ସ୍ୱାଭିମାନ ଅଞ୍ଚଳ ବିକାଶର ପାଦ ଛୁଇଁଲା ପରେ ଦିନ ପରେ ଦିନ ଜଣେ ଜଣେ ସରକାରୀ ବାବୁ ସ୍ୱାଭିମାନ ଅଞ୍ଚଳରେ ଆସୁଛନ୍ତି ଆଉ ସ୍ୱାଭିମାନ ଅଞ୍ଚଳର ବିକାଶର ତଦାରଖ କରୁଛନ୍ତି। ଆଜି ଆସିଛନ୍ତି କୁଡ଼ୁମୁଲୁ ଗୁମା ବିଓ ଆସିଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାମ୍ କ'ଣ କହିବେ ସ୍ୱାଭିମାନ ଅଞ୍ଚଳ ଶିକ୍ଷା ବ୍ୟବସ୍ଥା ବିଷୟରେ କ'ଣ କହିବେ? ତ ବର୍ତ୍ତମାନ ତ ସବୁ ସ୍କୁଲ ବନ୍ଦ ଅଛି, ପିଲାମାନେ ଘରେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ତ ଜାଣିପାରୁନୁ। ତ ମୁଁ ଗୋଟେ ସ୍ୱତନ୍ତ୍ର ଚେଷ୍ଟା କଲି, ତ ଆମର ଏଇ ଯେଉଁ CCRT ପ୍ରୋଗ୍ରାମ୍, ଖେଳ କୁଦ ନାଚ କଳା ଚିତ୍ର ଏ ମାଧ୍ୟମରେ ପିଲାଙ୍କୁ କେମିତି ଆମେ ପାଠରୁ ଷାଠକୁ ନ ଆଣି ଷାଠରୁ ପାଠକୁ ଆଣିବା, ସେଇଟା ହେଉଛି ମୋର ଲକ୍ଷ୍ୟ। ତ ସେଇ ଲକ୍ଷ୍ୟ ନେଇ ମୁଁ ଆଜି ମୋର ଆମର ଯେତେ CCRT ପ୍ରୋଗ୍ରାମ୍ ଯେ ଗ୍ୟାଙ୍ଗଟକ୍ ଯେ ନେଇଥିଲେ ଯେଉଁ ଶିକ୍ଷକ ଭାଇମାନେ, ସେମାନଙ୍କୁ ଆଣି ମୁଁ ଏ ସ୍ୱାଭିମାନ ଅଞ୍ଚଳରେ ଗୋଟେ ନୂଆ ପ୍ରୟାସ ଚେଷ୍ଟା ଜାରି ରଖୁ ଚେଷ୍ଟା କରିଛି ଏବଂ ଏହାକୁ ଜାରି ରଖିବି। ତ ଆମ ପିଲାମାନେ କେମିତି ଆଗରୁ ମାନେ ବହୁତ ଆଗକୁ ଯିବେ ଏବଂ ତାଙ୍କ ସହିତ ଆମେ ସବୁବେଳେ ରହିବା, କ'ଣ ଚେଷ୍ଟା କଲେ ଆମ ଛୁଆମାନେ ସ୍କୁଲ ପ୍ରତି ଆଗ୍ରହ ବଢ଼ିବ, ମୋର ମୂଳ ଲକ୍ଷ୍ୟ ସେଇଟା ଆଜିର କାର୍ଯ୍ୟକ୍ରମରେ। ଯଦି କହିବା 9 ମାସ ହେଲା ସ୍କୁଲ ବନ୍ଦ ରହିଯାଇଛି, କରୋନା ପାଇଁ ସ୍କୁଲ ଶିକ୍ଷା ବ୍ୟବସ୍ଥା ଟୋଟାଲି ବନ୍ଦ ହୋଇ ରହିଛି, ତ ବର୍ତ୍ତମାନ ଯେଉଁ ସରକାର ମୋବାଇଲ ବଣ୍ଟନ କଲେ, ଯେଉଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି ଆମ ଅଞ୍ଚଳ? ତ ବାପା ମୁଁ ଏ ଉପରେ ସ୍ୱାଭିମାନ ଅଞ୍ଚଳ କଥା ମୁଁ ତ ଏବେ ସ୍ୱାଭିମାନ ଅଞ୍ଚଳ 2 ମାସ ହେଲା ଆସିଛି ପାଦ ଦେଇଛି ନା, 2 ମାସ ଭିତରେ ମୁଁ ବୋଧେ 10 ଥର ଆସିକି ଯାଇଛି। ତ ମୁଁ ଯେଉଁଦିନ ଭାବେ ଯେ ସ୍ୱାଭିମାନ ଅଞ୍ଚଳ ଯିବି କାଲି, ତା ପୂର୍ବଦିନ ମୋ ମନରେ ଆନନ୍ଦର ସୀମା ନଥାଏ ଯେ ମୁଁ ଆଜି ଗୋଟେ କେଉଁଠି ଭଲ ଜାଗାକୁ ଯିବି, କିଛି ଗୋଟେ ଭଲ କାମ କରିବି। ତ ଏ ସ୍ୱାଭିମାନ ଅଞ୍ଚଳରେ ମୁଁ କିଛି ଗୋଟେ ନୂଆ କରିବି ଆଉ ଭଲ କରିବାକୁ ଚେଷ୍ଟା ଜାରି ରଖିବି। ଯଦି କହିବା ସ୍ୱାଭିମାନ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଟୋଟାଲି ଭୁଶୁଡ଼ି ପଡ଼ିଛି, ଆପଣ ମଧ୍ୟ ଜାଣିଥିବେ, ସାରା ଜିଲ୍ଲାବାସୀ ଜାଣିଛନ୍ତି, ଓଡ଼ିଶା ସାରା ବି ଜାଣିଛନ୍ତି। ଯଦି କହିବା କିଛି ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲକୁ ପିଲା ଯାଉନାହାନ୍ତି, ପିଲା ଗଞ୍ଜେଇ ଚାଷରେ ପାଣି ମଡ଼ିବା କ୍ଷେତ୍ରରେ ପାଣି ମଡ଼ିବା ଯାଉଛନ୍ତି, ତା ସହିତ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗି ଯାଇଛି, ତ ଆଗକୁ ଆପଣଙ୍କ ପଦକ୍ଷେପ କ'ଣ ରହିବ ଯେ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ପାଇଁ? ମୁଁ ତ ପ୍ରଥମେ ମୁଁ ସ୍କୁଲରେ ପହଞ୍ଚିକି ସ୍କୁଲର ବାତାବରଣ କ'ଣ ଅଛି, ତାର କ୍ଲାସରୁମ୍ କେତେଟା, ଶିକ୍ଷକ ସଂଖ୍ୟା କେତେ, ତ ତା ପରିବେଶ ପରିସ୍ଥିତି ନିଜେ ଅନୁଧ୍ୟାନ କରି ମୁଁ ନିକଟ ଭବିଷ୍ୟ ଅତୀତରେ ଯାଇଥିଲି ଦୁତପାଲି ଗାଁ, ଯେଉଁଠିକି ବିଦ୍ୟାଳୟ ନାହିଁ। ମୁଁ ଯେତେବେଳେ ଅନୁଭବ କଲି ସେଠି ବିଦ୍ୟାଳୟ ନାହିଁ, ତ ପିଲା ଅଛନ୍ତି, ତ କ'ଣ କଲେ ସେ ବିଦ୍ୟାଳୟଟି ମାନେ ନୂଆରେ ତିଆରି ହୋଇପାରିବ, ସେ ଚେଷ୍ଟା କରି ମୁଁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଲି। ତ ବିଲ୍ଡିଂ ସେଠି ଅତି ନିକଟରେ ହେଇ ମାନେ ବନା ହୋଇଯିବ। ଆଉ ଗୋଟେ ବହୁତ ବଡ଼ କଥା ରହୁଛି, ଯଦି ଜାଣିଥିବେ ପଡ଼ୋଶୀ ଦେଶର ମାଲାଲା କଥା ବି ଶୁଣିଥିବେ, ଯେ ଶିକ୍ଷା ପାଇଁ ସାରା ବିଶ୍ୱରେ ପରିଚିତ ଥିଲେ, ତ ସେଇଭଳି କିଛି ମାଲାଲା ସ୍ୱାଭିମାନ ଅଞ୍ଚଳ ଏତେ ସୃଷ୍ଟି ହେଲାଣି? ଯଦି କହିବ କୁସୁମଣୀ ଖିଲ ହେଉ, କି ଯମୁନା କୁସୁମଣୀ ଖିଲ, ଗୋରାସୁତର କୁସୁମଣୀ ଖିଲ ହେଉ, କିମ୍ବା ସିଂହହୀର ଯମୁନା ହେଉ, ସେ ବିଷୟରେ ଆପଣ କ'ଣ କହିବେ? ମୁଁ ଯେତେବେଳେ ଏଇ ଯେଉଁ ମାଲାଲା କୁସୁମଣୀ ଖବର ମୁଁ ମୋବାଇଲ ନ୍ୟୁଜ୍ରେ ଦେଖିଲି, ସେତେବେଳେ ମୁଁ କୋରକୁଣ୍ଡା ବ୍ଲକରେ ଥିଲି, ତ ସେତେବେଳେ ମୋ ମନରେ ଗୋଟେ ଆନନ୍ଦ ହେଲା ଯେ ହଉ କେତେ ସୁନ୍ଦର ଝିଅଟେ କାମ କରୁଛି। ତ ସେତେବେଳେ ମୁଁ କୋରକୁଣ୍ଡା ବ୍ଲକରେ ଥିଲି, ମୁଁ ଭାବୁଥିଲି ଯଦି ସେ ଆମ ମୁଁ ଯଦି ସେଇ ବ୍ଲକରେ ହେଇଥାନ୍ତି ମୁଁ ନିଶ୍ଚିତ ଝିଅ ପାଖେ ପହଞ୍ଚିଥାନ୍ତି। ତ ମୋର ଭାବନାକୁ ବୋଧେ ଈଶ୍ୱର ଜାଣିପାରିଲେ। ତ କିଛି ଦିନ ପରେ ସ୍ୱାଭିମାନ ଅଞ୍ଚଳ ଯେତେବେଳେ ମୋତେ ବିଓ କାମ କରିବା ଦାୟିତ୍ୱ ମିଳିଲା, ମୁଁ ଖୁବ୍ କମ୍ ଦିନ ଭିତରେ ତାଙ୍କ ଘରକୁ ଯାଇକି ଝିଅ ସହିତ ଭେଟିଲି ଆଉ ମୋତେ ବହୁତ ଆନନ୍ଦ ଲାଗିଲା। ତାକୁ ବି ଉତ୍ସାହ ପ୍ରେରଣା ଆମେ ବି ସମସ୍ତେ ରହିକି ଦେବା କଥା, ଆଉ ପିଲାମାନେ ବି ଭଲ, ବହୁତ ଖୁସି, ମୋତେ ଭଲ ଲାଗିଲା। କୁସୁମଣୀ ଭଳିଆ ବହୁତ କୁସୁମଣୀ ଆହୁରି ସୃଷ୍ଟି କେମିତି ହେବ ଆମ ସମୟରେ, ସେଇଟା ଆମେ ଚେଷ୍ଟା କରିବା। ଯଦି କଥା କହିବା ଯଦି ସ୍ୱାଭିମାନ ଅଞ୍ଚଳ ଯଦି ହାଇସ୍କୁଲ ରହିଛି, ଯେ ଦାର୍ଲାବାଡ଼ା ହେଉ କିମ୍ବା ଅଣ୍ଡ୍ରାପାଲି ହେଉ, ସେସବୁ ସରକାରଙ୍କ SOP ଜାରି କରିଥିଲେ ଯେ ପ୍ରତିଟି ସ୍କୁଲ ସାନିଟାଇଜ୍ ହେବ, ପିଲାମାନେ ସ୍କୁଲ ଆସି ପଢ଼େଇବେ, ସାର୍ମାନଙ୍କର ଭୂମିକା ବି ସେତିକି ରହିବ। କିନ୍ତୁ ଯଦି କହିବା ଦାର୍ଲାବାଡ଼ା ହେଉ କିମ୍ବା ଅଣ୍ଡ୍ରାପାଲି ହେଉ, ଯେତିକି ହାଇସ୍କୁଲ ରହିଛି, ତା ସହିତ ଯେଉଁ ପଣସପୁଟର SST ଅଛି, ସାନିଟାଇଜ୍ ହେଇନି, ଗାଁ ଲୋକ ଅଭିଯୋଗ କରୁଛନ୍ତି, ସେ ବିଷୟରେ କ'ଣ କହିବେ? ତାଙ୍କୁ ସାନିଟାଇଜ୍ ହେଇନି, ମୁଁ ସେଇଟା ଜାଣିନି ବାପା। ତ ମୁଁ ଯାଇକି ହଁ ମୁଁ କାଲି ସୋମବାର ଦିନ ନିଶ୍ଚିତ ସେଠି ପହଞ୍ଚିବି, ତା ପୂର୍ବରୁ କେମିତି ସାନିଟାଇଜ୍ ହେବ ସେ ବ୍ୟବସ୍ଥା କରିବି। 8 ତାରିଖରୁ ତ ସ୍କୁଲ ଫିଟିଲା, ତ ବର୍ତ୍ତମାନ ପର୍ଯ୍ୟନ୍ତ ସାନିଟାଇଜ୍ ହେଲାନି, ପିଲା ପାଠ ପଢ଼ିବେ କେମିତି, ସେ ବିଷୟରେ ତ ଧ୍ୟାନ ଦେବାକୁ ପଡ଼ିବ, ଚେଷ୍ଟା କରିବି ବାପା। ନେତୃବେ କୁଡ଼ୁମୁଲୁ ଗୁମା ବିଓ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚନ୍ତି, ସ୍ୱାଭିମାନ ଅଞ୍ଚଳ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ ବହୁ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି, ଆଗକୁ ମଧ୍ୟ କରିବେ। ବହୁତ ଅଳ୍ପ ସମୟ ଭିତରେ ସେ ଜଏନ୍ କରିଛନ୍ତି, କୁଡ଼ୁମୁଲା ଗୁମା ବ୍ଲକରେ ବିଓ ଭାବରେ ଜଏନ୍ କରିଛନ୍ତି, ତାପରେ ସ୍ୱାଭିମାନ ଅଞ୍ଚଳ ଶିକ୍ଷା ବ୍ୟବସ୍ଥା କେମିତି ଆଗକୁ ଯିବ ସେଥିପ୍ରତି ନିହାତି ରୂପେ ଚେଷ୍ଟା କରିବେ। ସ୍ୱାଭିମାନ ଅଞ୍ଚଳରୁ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।